ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ତିନି ରଥରେ ବିଜେ ହୋଇ ଚତୁର୍ଦ୍ଧାମୂର୍ତ୍ତି ଯାଆନ୍ତି ଜନ୍ମବେଦୀକୁ। ତାଳଧ୍ୱଜ ରଥରେ ବଡ଼ ଭାଇ ବଳଦେବ, ଦେବଦଳନ ବା ଦର୍ପଦଳନ ରଥରେ ଭଉଣୀ ସୁଭଦ୍ରା ଓ ନନ୍ଦିଘୋଷ ରଥରେ ବଡ଼ ଠାକୁର ଶ୍ରୀଜଗନ୍ନାଥ। ରଥ ତିନୋଟିକୁ ଚିହ୍ନିବାର ସହଜ ଉପାୟ ହେଲା ସେମାନଙ୍କର ରଙ୍ଗ। ବଡ଼ ଭାଇ ବଳଦେବଙ୍କ ତାଳଧ୍ୱଜ ରଥର ରଙ୍ଗ ଲାଲ ଓ ସବୁଜ। ରଥଟି ଏହି ରଙ୍ଗର ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥିଲା ବେଳେ ରଥର ଅଖ, ଚକ ଓ ଅନ୍ୟାନ୍ୟ ଅଂଶକୁ ମଧ୍ୟ ଲାଲ ଓ ସବୁଜ ରଙ୍ଗରେ ରଙ୍ଗା ଯାଇଥାଏ। ମା ସୁଭଦ୍ରାଙ୍କ ଦେବଦଳନ ରଥଟି ଲାଲ ଓ କଳା ରଙ୍ଗ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇଥାଏ। ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ରଙ୍ଗ ଲାଲ ଓ ହଳଦିଆ। ପ୍ରଭୁଙ୍କର ଅନ୍ୟ ନାମ ପୀତାମ୍ବର, ତେଣୁ ତାଙ୍କ ରଥଟି ହଳଦିଆ ଓ ଲାଲ ରଙ୍ଗର ବସ୍ତ୍ରମଣ୍ଡିତ। ରଥର ଅନ୍ୟାନ୍ୟ ଅଂଶକୁ ମଧ୍ୟ ସେଇ ଲାଲ ଓ ହଳଦିଆ ରଙ୍ଗରେ ରଙ୍ଗାଇ ଦିଆଯାଇଥାଏ। ଭକ୍ତଟିଏ ବହୁ ଦୂରରୁ ଲାଲ ରଙ୍ଗ ସହ ହଳଦିଆ ରଙ୍ଗକୁ ଦେଖି ନିଶ୍ଚିତ ହୋଇଥାଏ ଯେ ତାହା କୋଟି ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ନନ୍ଦିଘୋଷ ରଥ। ପବିତ୍ର ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ କାମ ଆଗେଇ ଚାଲିଛି। ଦରଜୀ ସେବକମାନେ ଏବେ ବସ୍ତ୍ର ସିଲେଇ ଆରମ୍ଭ କରିଦେଲେଣି। ରଥ ପଥ ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଗୁଣ୍ଡିଚା ଯାତ୍ରା ପାଇଁ। ହେଲେ ଭକ୍ତମାନଙ୍କୁ କିନ୍ତୁ ଅନୁମତି ନାହିଁ ମହାପ୍ରଭୁଙ୍କର ଏହି ଦିବ୍ୟଲୀଳା ଦେଖିବା ପାଇଁ। ଜୟ ଜଗନ୍ନାଥ।